Welcome to my GK channel. Second episode. ଓଡ଼ିଶାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଉତ୍ତର 6799ଟି। ଓଡ଼ିଶାରେ କେତୋଟି ଗ୍ରାମ ଅଛି? ଉତ୍ତର 50,887ଟି ଗ୍ରାମ ଅଛି। ଓଡ଼ିଶାରେ କେତେ ଭାଗ ଆଦିବାସୀ ବାସ କରନ୍ତି? ଉତ୍ତର 24 ଭାଗ। ଓଡ଼ିଶାର ଆୟତନ କେତେ କିଲୋମିଟର? ଉତ୍ତର 1,55,707 ବର୍ଗ କିଲୋମିଟର। ଓଡ଼ିଶାର କେଉଁ ଦୁଇଟି ଦେଶୀୟ ରାଜ୍ୟ ବିହାର ପ୍ରଦେଶ ଅଧୀନକୁ ଚାଲିଯାଇଥିଲା? ଉତ୍ତର ଷଢ଼ିକଳା ଓ ପରଶୁମା। କେଉଁ ମସିହାରୁ ଓଡ଼ିଶାରେ 30ଟି ଜିଲ୍ଲା ସୃଷ୍ଟି ହୋଇଛି? ଉତ୍ତର 1993 ମସିହାରେ। ଓଡ଼ିଶାର ରାଷ୍ଟ୍ର ଦେବତା କିଏ? ଉତ୍ତର ଶ୍ରୀ ଜଗନ୍ନାଥ। ଓଡ଼ିଶାର ପୂର୍ବ ଦିଗରେ କେଉଁ ସାଗର ଅଛି? ଉତ୍ତର ବଙ୍ଗୋପସାଗର। ଓଡ଼ିଶାର ପଶ୍ଚିମରେ କେଉଁ ରାଜ୍ୟ ଅଛି? ଉତ୍ତର ଛତିଶଗଡ଼। ଓଡ଼ିଶାର ଉତ୍ତରରେ କେଉଁ ରାଜ୍ୟ ଅଛି? ଉତ୍ତର ଝାଡ଼ଖଣ୍ଡ ରାଜ୍ୟ। ଓଡ଼ିଶାର ଦକ୍ଷିଣରେ କେଉଁ ରାଜ୍ୟ ଅଛି? ଉତ୍ତର ଆନ୍ଧ୍ରପ୍ରଦେଶ। ଓଡ଼ିଶାର ବଡ଼ ନଦୀର ନାମ କ'ଣ? ଉତ୍ତର ମହାନଦୀ। ଓଡ଼ିଶାରେ ଚର୍ଚ୍ଚିକା ମନ୍ଦିର କେଉଁଠି ଅବସ୍ଥିତ? ଉତ୍ତର ବାଙ୍କିଠାରେ। ବଳଦେବଜୀଉଙ୍କ ମନ୍ଦିର କେଉଁଠି ଅବସ୍ଥିତ? ଉତ୍ତର କେନ୍ଦ୍ରାପଡ଼ା। ଓଡ଼ିଶାରେ ଶ୍ରୀମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ପୁରୀଠାରେ। Thanks.